ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ୱିକଲି ନ୍ୟୁଜ୍ ଆନାଲିସିସ୍ ଫ୍ରମ 4th March ଟୁ 11th March 2018। ସୋ ଜଏନ୍ ଅସ୍ ପ୍ଲିଜ୍ ଲାଇକ୍ ଆୱାର ଫେସବୁକ୍ ପେଜ୍ facebook.com/vibrantodisha ଏବଂ facebook.com/vibrantodisha edu ଫର୍ ଅଲ୍ ଏଜୁକେସନାଲ ଅପଡେଟ୍ସ ଆଣ୍ଡ ସବସ୍କ୍ରାଇବ୍ ଟୁ ଆୱାର ଚ୍ୟାନେଲ youtube.com/c/vibrantodisha ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଏଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇ ଗୋଟେ ନ୍ୟୁଜ୍ ଥିଲା, ଇଣ୍ଡିଆ ଆଣ୍ଡ ଭିଏତନାମ ଇଙ୍କ 3 ଏଗ୍ରିମେଣ୍ଟ। ଓକେ, ଇଣ୍ଡିଆ ଆଉ ଭିଏତନାମ, ଯୋଉଟା କି ସାଉଥ୍ ଏସିଆର ଗୋଟେ କଣ୍ଟ୍ରି। ସୋ ଇଣ୍ଡିଆ ଆଉ ଭିଏତନାମ ଭିତରେ 3ଟା ଏଗ୍ରିମେଣ୍ଟ ହେଇଥିଲା, କୋଉ କୋଉ ଭିତରେ କୋଉ କୋଉ ଟପିକ ଉପରେ ନେଇକି। ଇକୋ ଆଣ୍ଡ ଟ୍ରେଡ୍ କର୍ପୋରେସନ, ଇକୋନୋମିକ୍ସ ଆଣ୍ଡ ଟ୍ରେଡ୍ କର୍ପୋରେସନ, ଆଟମିକ ଏନର୍ଜି ଆଉ ଏଗ୍ରିକଲଚର। ଓକେ, ଏଇ 3ଟା ଫିଲ୍ଡରେ ଏଗ୍ରିମେଣ୍ଟ ହେଇଥିଲା ଇଣ୍ଡିଆ ଓ ଭିଏତନାମ ଭିତରେ। ସାଇନ୍ ବିଟୱିନ୍ ଦ ଗ୍ଲୋବାଲ ସେଣ୍ଟର ଫର୍ ନ୍ୟୁକ୍ଲିୟର ଏନର୍ଜି ପାର୍ଟନରସିପ୍ ଇଣ୍ଡିଆ, GCNEP। ଇଣ୍ଡିଆର ଏଇଟା ହେଉଛି କର୍ପୋରେସନ ଯେଉଁଟାକି ସାଇନ୍ କରିଛି, ଯାହାର ହେଡ୍ ଅଫିସ୍ ଅଛି ବାହାଦୁରଗଡ଼ ହରିୟାନାରେ। ଓକେ, ଦିସ୍ ଇଜ୍ ସିଚୁଏଟେଡ୍ ଆଟ୍ ବାହାଦୁରଗଡ଼ ହରିୟାନା, ଗ୍ଲୋବାଲ ସେଣ୍ଟର ଫର୍ ନ୍ୟୁକ୍ଲିୟର ଏନର୍ଜି ପାର୍ଟନରସିପ୍ GCNEP ଆଣ୍ଡ ଭିଏତନାମ ଆଟମିକ ଏନର୍ଜି ଇନଷ୍ଟିଚ୍ୟୁଟ୍ ଭିନାଟମ୍। ଆଣ୍ଡ ଇଟ୍ସ ପର୍ପଜ୍ ଇଜ୍ ଟୁ ଷ୍ଟ୍ରେନ୍ଥେନ୍ ଦ ଟେକ୍ନିକାଲ କୋଭରେଜ୍ ଇନ୍ ଦ ଫିଲ୍ଡ ଅଫ୍ ଆଟମିକ ଏନର୍ଜି। ସୋ ଇଣ୍ଡିଆ ଆଉ ଭିଏତନାମ ଭିତରେ ଯୋଉ ଆଟମିକ ଏନର୍ଜିକୁ ନେଇକି ଯୋଉଟା ପ୍ୟାକ୍ଟ ସାଇନ୍ ହେଇଛି, MOU ସାଇନ୍ ହେଇଛି, ଓକେ, ସେଇଟା ଏଇ କଣ୍ଟ୍ରି ଦୁଇ ଜାଗା ଭିତରେ ପିସ୍ଫୁଲ୍ ୟୁସେଜ୍ ଅଫ୍ ଦ ଆଟମିକ ଏନର୍ଜି ପାଇଁ ଏଇଟା ସହାୟକ ହେବ ସେ ପ୍ୟାକ୍ଟଟା। ଦେଖନ୍ତୁ, କ୍ରିଷ୍ଣ କୁମାର କୋହଲି ପାକିସ୍ତାନ ଇଲେକ୍ଟ ଫର୍ଷ୍ଟ ହିନ୍ଦୁ ଓମେନ୍ ଟୁ ସିନେଟ୍। ଦେଖନ୍ତୁ, ଆକ୍ଚୁଆଲି ଏଇଟା ହିନ୍ଦୁ, ସି ଇଜ୍ ନଟ୍ ଦ ଫର୍ଷ୍ଟ ହିନ୍ଦୁ ଓମେନ୍, ଆଗରୁ ଜଣେ ହିନ୍ଦୁ ଓମେନ୍ ମଧ୍ୟ ସିନେଟ୍କୁ ଇଲେକ୍ଟ ହେଇଯାଇଛନ୍ତି। ସୋ ସି ଇଜ୍ ଦ ଫର୍ଷ୍ଟ ହିନ୍ଦୁ ଦଲିତ ଓମେନ୍। ଓକେ, ସୋ କ୍ରିଷ୍ଣ କୁମାର କୋହଲି ସିଏ ଇଲେକ୍ଟ ହେଇଛନ୍ତି ପାକିସ୍ତାନର ସିନେଟ୍କୁ, ମାନେ ପାକିସ୍ତାନର ଯାହା ସଂସଦ ଅଛି ସେଠିକୁ ଇଲେକ୍ଟ ହେଇଛନ୍ତି। ସୋ ଏଇଟା ଗୋଟେ ଭଲ ନ୍ୟୁଜ୍ ଓମେନ୍ ମାନଙ୍କ ପାଇଁ। ସୋ ଦେଖାଯାଇଛି ଯେ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁଟାକି ପାକିସ୍ତାନରେ ବହୁତ ଲୋ, ତାଙ୍କ ପୋଜିସନ୍ ଏତେ ଷ୍ଟ୍ରଙ୍ଗ୍ ନୁହଁ ପାକିସ୍ତାନରେ, ତ ତାଙ୍କୁ ସେହିପରି ଏକ ରାଷ୍ଟ୍ରରେ ଜଣେ ହିନ୍ଦୁ ଓମେନ୍ ସିନେଟ୍କୁ ଇଲେକ୍ଟ ହେବା ନିହାତି ଗୋଟେ ଭଲ ଖବର। ଫ୍ରି ମୁଭମେଣ୍ଟ ରେଜିମ୍ ଯେଉଁଟାକି FMR, ଦେଖନ୍ତୁ, ଡେଫର୍ଡ ବିଟୱିନ୍ ଇଣ୍ଡିଆ ଆଣ୍ଡ ମ୍ୟାନମାର। ଓକେ, ସୋ ମ୍ୟାନମାର ଦେଖନ୍ତୁ ଇଣ୍ଡିଆର ପଡ଼ୋଶୀ ରାଷ୍ଟ୍ର, ଏଇ ପାଖରେ ଦେଖନ୍ତୁ ଆପଣ। ସୋ ଏଇଟା ଏଇଟା ବର୍ଡ଼ରକୁ ଲାଗିକି ରହିଛି, କେଉଁ କେଉଁ ବର୍ଡ଼ର ଦେଖିପାରିବା ଆମେ ଏଠି, ଅରୁଣାଚଳ ପ୍ରଦେଶ, ଦେନ୍ ନାଗାଲାଣ୍ଡ, ଦେନ୍ ମଣିପୁର ଆଉ ମିଜୋରାମ। ଓକେ, ସୋ ଏଇ ଏଇ ଷ୍ଟେଟ୍ ଗୁଡ଼ାକୁ ଲାଗିକି ରହିଛି ମ୍ୟାନମାର କଣ୍ଟ୍ରି। ସୋ ଇଣ୍ଡିଆ ଆଉ ମ୍ୟାନମାର ଭିତରେ ଗୋଟେ ଚୁକ୍ତି ହେଇଥିଲା ଯେ ଫ୍ରି ମୁଭମେଣ୍ଟ ରେଜିମ୍। ଫ୍ରି ମୁଭମେଣ୍ଟ ରେଜିମ୍ କ'ଣ, ଦୁଇଟା ଯାକ ଯେଉଁ କଣ୍ଟ୍ରି ଅଛି, ଦୁଇଟା ଯାକ କଣ୍ଟ୍ରିରେ 16 କିଲୋମିଟର ଡିଷ୍ଟାନ୍ସ ଭିତରେ, ଓକେ, 72 ଆୱାର୍ସ ପାଇଁ ଫ୍ରି ଯାଇପାରିବେ ଲୋକମାନେ, ଲୋକମାନେ ଯିବା ଆସିବା କରିପାରିବେ ୱିଦାଉଟ୍ ଏନି ଭିଜା। ଓକେ, ଆପଣ ଜାଣିଥିବେ ଯେ କୌଣସି କଣ୍ଟ୍ରିକୁ ଯଦି ଆପଣ ଯିବାକୁ ଚାହାନ୍ତି ଆମ ଦେଶରୁ, ତାହେଲେ ଭିଜା ଆବଶ୍ୟକ ହୁଏ ବହୁତ ଗୁଡ଼ିଏ କଣ୍ଟ୍ରି, ଏମିତି ବି କିଛି କଣ୍ଟ୍ରି ଯେଉଁଥିରେ ଭିଜା ଲାଗେନି, କିନ୍ତୁ ମୋଷ୍ଟଲି କଣ୍ଟ୍ରିରେ ଭିଜା ଆବଶ୍ୟକ ହୋଇଥାଏ। ତେଣୁ କରିକି ଏଇ ଫ୍ରି ମୁଭମେଣ୍ଟ ରେଜିମ୍ ପାଇଁ, ଫ୍ରି ମୁଭମେଣ୍ଟ ରେଜିମ୍ ଚୁକ୍ତି ହେଇଥିଲା ଇଣ୍ଡିଆ ଆଉ ମ୍ୟାନମାର ଭିତରେ, ଯେ 16 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ବର୍ଡ଼ରରୁ ଆଉ 72 ଆୱାର୍ସ ପାଇଁ ଲୋକମାନେ ଯିବା ଆସିବା କରିପାରିବେ ଏହା ଭିତରେ। ତ ଏଇଟା ଯେଉଁ ଚୁକ୍ତିଟା ହେବାର ଥିଲା ତାକୁ ମ୍ୟାନମାର ଡେଫର୍ କରିଦେଇଛି। ଓକେ, ସେ ନିଜର କୌଣସି କାରଣ ଦେଖେଇଛି, ସିକ୍ୟୁରିଟି ରିଜନକୁ ଦେଖେଇକି ସେ ଏହାକୁ ଡେଫର୍ କରିଦେଇଛି। ନେକ୍ସଟ ଦେଖନ୍ତୁ, ମାର୍ଶାଲ ଆଇଲାଣ୍ଡ ଯେଉଁଟାକି ବହୁତ ଥର ନ୍ୟୁଜ୍ରେ ଅଛି, ଆପଣ ଜାଣିଥିବେ ମାର୍ଶାଲ ଆଇଲାଣ୍ଡ ଯେଉଁଟାକି US ସେଠି ବହୁତ ଗୁଡ଼ିଏ ନ୍ୟୁକ୍ଲିୟର ଏକ୍ସପେରିମେଣ୍ଟ, ନ୍ୟୁକ୍ଲିୟର ରିଆକ୍ଟର, ନ୍ୟୁକ୍ଲିୟର ମିସାଇଲ୍ସ ଏବଂ ନ୍ୟୁକ୍ଲିୟର ଏକ୍ସପ୍ଲୋଜନର ବହୁତ ଗୁଡ଼ିଏ ଟେଷ୍ଟ କରିଛି, ଯାହାଦ୍ୱାରା କି ଏଇଟା ବହୁତ ରେଡିଓ ଆକ୍ଟିଭ। ସୋ ସେଇଟା ପାଇଁ ଏଇଟା ବହୁତ ଥର ନ୍ୟୁଜ୍ରେ ଥାଏ। ତ ଏଥର ସେ କ'ଣ ପାଇଁ ନ୍ୟୁଜ୍ରେ ଅଛି, ଦେଖନ୍ତୁ, ଟୁ ଲଞ୍ଚ ୱାର୍ଲ୍ଡ ଫର୍ଷ୍ଟ ଡିଜିଟାଲ ଲିଗାଲ ଟେଣ୍ଡର। ଆପଣ ଏବେ ଜାଣିଥିବେ ଗୋଟେ ବର୍ଣ୍ଣିଂ ଟପିକ ଅଛି ଯେଉଁ କ୍ରିପ୍ଟୋ କରେନ୍ସି, ବିଟକଏନ୍ସ ଏକ୍ସେଟ୍ରା। ଓକେ, ବିଟକଏନ୍କୁ RBI ଇଲେଗାଲ କହିସାରିଛି, ବିଟକଏନ୍ସ ହେଲା ଇଲେଗାଲ ଇଣ୍ଡିଆରେ। ସୋ ଦେଖନ୍ତୁ, SOV କ୍ରିପ୍ଟୋ କରେନ୍ସି ଗୋଟେ ଷ୍ଟାର୍ଟ କରିଥିଲା ଭେନେଜୁଏଲା କଣ୍ଟ୍ରି। ସୋ ଭେନେଜୁଏଲା ଫାର୍ଷ୍ଟ ଥର ପାଇଁ ଗୋଟେ କ୍ରିପ୍ଟୋ କରେନ୍ସିକୁ ନିଜ ଦେଶରେ ପ୍ରଚଳନ କରିଥିଲା, ଯାହାଦ୍ୱାରା ଯାହାଟାକି ଆକ୍ଚୁଆଲି ଲିଗାଲ ଟେଣ୍ଡର ନୁହଁ, କିନ୍ତୁ ମାର୍ଶାଲ ଆଇଲାଣ୍ଡ ଦେଖନ୍ତୁ, ଟୁ ଲଞ୍ଚ ୱାର୍ଲ୍ଡ ଫାର୍ଷ୍ଟ ଡିଜିଟାଲ ଲିଗାଲ ଟେଣ୍ଡର। ସୋ ମାର୍ଶାଲ ଆଇଲାଣ୍ଡ ଯେଉଁଟାକି ଆମର US ପାଖାପାଖି ଅଛି ସେ ଆଇଲାଣ୍ଡଟି, ତ ସିଏ ୱାର୍ଲ୍ଡର ଫାର୍ଷ୍ଟ ଡିଜିଟାଲ ଲିଗାଲ ଟେଣ୍ଡର ଲଞ୍ଚ କରିବାକୁ ଯାଉଛି। ଓକେ, ନେକ୍ସଟ ଦେଖନ୍ତୁ, 19th ଏକାଡେମି ଆୱାର୍ଡ ଯେଉଁଟାକି ଅସ୍କାର ଆୱାର୍ଡ ବୋଲି ଆମେ ଜାଣିଛୁ। ଓକେ, ସେଇଟାର ଡିକ୍ଲାରେସନ ହେଇଯାଇଛି କେଉଁମାନେ କେଉଁମାନେ ପାଇଛନ୍ତି। ଦେଖନ୍ତୁ, ବେଷ୍ଟ ପିକ୍ଚର ପାଇଁ ଦ ସେପ୍ ଅଫ୍ ୱାଟର, ସୋ ଏକୁଟି ଆମେ ମନେ ରଖିବା ବର୍ତ୍ତମାନ, ବେଷ୍ଟ ପିକ୍ଚର ତ ବହୁତ ସହଜରେ ମନେ ହେଇଯିବ, ନାଁଟା ହେଲା ଦ ସେପ୍ ଅଫ୍ ୱାଟର, ଦେଖନ୍ତୁ ଇଜି ନାଁଟା।
बेस्ट एक्ट्रेस देखो तो फ्रांसिस मैकडी, मैंने पर मैकडोनाल्ड में जो बर्गर पिज्जा एक्सेट्रा खा हुआ मैं, तो बेस्ट एक्ट्रेस देखो तो फ्रांसिस मैकडोरमंड, ओके, थ्री विली बोट्स आउटसाइड एविंग मिसोरी हैज मिडलेट हाइस में बाई चांस है, सुना डाला फ्रांसिस मैकडी। बेस्ट एक्टर देखो तो गैरी ओल्ड मैन, बेस्ट एक्टर रे जने ओल्ड मैन पाई चांस है गैरी ओल्ड मैन, डार्केस्ट आवर से विंस्टन चर्चिल रोल करते ले, दिस इज वेरी गुड मूवी, कैन वॉच इट इफ यू वांट। नेक्स्ट देखो तो बेस्ट अडैप्टिव स्क्रीन प्ले पे पाई चांस है, बहुत चर्चा रही थी ये अवार्ड टी पाई, कहीं ना से देखो तो 89 एज वर्तमान सीधी पाई से चर्चा रे रही चांस है, 89 वर्ष रे फाइनली से ऑस्कर पाई चांस है, बहुत थोड़ा था को नॉमिनेशन आसला 1989 रे, 1992 रे, 1994 रे, फाइनली से 89 ତାଙ୍କୁ ଯେତେବେଳେ ବୟସ ସେତେବେଳେ ଫାଇନାଲି ସିଏ ଅସ୍କାର ପାଇଛନ୍ତି ଫର୍ ବେଷ୍ଟ ଆଡାପ୍ଟେଡ୍ ସ୍କ୍ରିନ୍ ପ୍ଲେ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ସିଲଭର କପଲ ଟେଲୁରାଇଡ୍ ଏଇଟା ଗୋଟେ ନୂଆ କମ୍ପୋନେଣ୍ଟ ତିଆରି କରିଛନ୍ତି, ଯେଉଁଟାକି ତିଆରି ହେଇଛି ଜବାହରଲାଲ ନେହେରୁ ସେଣ୍ଟର ଫର୍ ଆଡଭାନ୍ସ ସାଇଣ୍ଟିଫିକ୍ ରିସର୍ଚ୍ଚ JNCSR। ସୋ ଏଇ କମ୍ପୋନେଣ୍ଟଟି କ'ଣ କ'ଣ ନେଇକି ତିଆରି ହେଇଛି କ'ଣ ଦେଖିପାରୁଥିବେ, ସିଲଭର କପର ଆଉ ଟେଲୁରାଇଡ୍ ମାନେ ଟେଲୁରିୟମ, ସୋ AgCu ଆଣ୍ଡ Tuକୁ ନେଇକି ଗୋଟେ ଏହାର ଗୋଟେ କମ୍ପାଉଣ୍ଡ ତିଆରି ହେଇଛି। ସେ କମ୍ପାଉଣ୍ଡଟା କ'ଣ ପାଇଁ ତିଆରି କରିଛନ୍ତି ସେମାନେ ଦେଖନ୍ତୁ, ଏହାର ପ୍ରପର୍ଟି ହେଲା କ'ଣ ଦେଖନ୍ତୁ, ଗୁଡ୍ ଇଲେକ୍ଟ୍ରିକାଲ ବଟ୍ ପୁଅର ଥର୍ମାଲ କଣ୍ଡକ୍ଟିଭିଟି। ସିଲଭର ଅଛି ମାନେ ଅଟୋମେଟିକଲି ଏହାର ଗୁଡ୍ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ରହିବ, କାହିଁକିନା ଆମେ ଜାଣିଛୁ ସବୁଠୁ ଅଧିକ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି କାହାର, ଏଜି ଅର୍ଥାତ୍ ରୂପା, ସିଲଭର ଯେଉଁଟା, ତାପରେ ହେଲା କପର, ଓକେ। କିନ୍ତୁ ଯେହେତୁ ସିଲଭରଟା ବହୁତ କଷ୍ଟଲି, ତାକୁ ଆମେ ୟୁଜ୍ କରୁନା, କପର ହିଁ ୟୁଜ୍ କରୁ, ତ ଦୁଇଟାକୁ ମିଶା ହେଇଛି ଏଠି, ସିଲଭର କପର ଆଉ ଟେଲୁରିୟମକୁ ବି ମିଶା ହେଇଛି, ଦେଖି କମ୍ପାଉଣ୍ଡଟା ତିଆରି କରାହେଇଛି। ସୋ ଦେଖନ୍ତୁ, ପ୍ରପର୍ଟି ହେଲା ଗୁଡ୍ ଇଲେକ୍ଟ୍ରିକାଲ ବଟ୍ ପୁଅର ଥର୍ମାଲ କଣ୍ଡକ୍ଟିଭିଟି। ସୋ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରିକାଲ ସର୍କିଟରେ ୟୁଜ୍ କରିବା, ମନେ କରନ୍ତୁ ଏଇ ପାଖରେ ହେଲା ଏହାର ହିଟ୍ ଅଧିକ ହୋଇଗଲା, କିନ୍ତୁ ଇଏ ଟ୍ରାନ୍ସଫର୍ ହୋଇପାରିବନି, କାହିଁକିନା ଏହାର ପୁଅର ଥର୍ମାଲ କଣ୍ଡକ୍ଟିଭିଟି। ସୋ ଏପଟେ ଅଧିକ ଉତ୍ତାପ ରହିବ ଏବଂ ଏପଟେ କମ୍ ଉତ୍ତାପ ରହିବ, ତ ଏହା ଭିତରେ କ'ଣ ହେବ, ଗୋଟେ ଥର୍ମାଲ ଗ୍ରାଡିଏଣ୍ଟ ତିଆରି ହେବ, ଗୋଟେ ପୋଟେନ୍ସିଆଲ ଏନର୍ଜି କ୍ରିଏଟ୍ ହେବ ଏପଟେ, ବୁଝିଲେ, ଗୋଟେ ପୋଟେନ୍ସିଆଲ ଡ୍ରପ୍, ଗୋଟେ ଭୋଲ୍ଟେଜ୍ ଗ୍ରାଡିଏଣ୍ଟ ଗୋଟେ ତିଆରି ହେବ ବିକଜ୍ ଅଫ୍ ଦ ଥର୍ମାଲ ଗ୍ରାଡିଏଣ୍ଟ, ଓକେ, କାହିଁକିନା ଏପଟେ ଅଧିକ ରହିଲା ଏପଟେ କମ୍ ରହିଲା, ବିକଜ୍ ଅଫ୍ ଦିସ୍ ଥର୍ମାଲ ଗ୍ରାଡିଏଣ୍ଟ କ'ଣ ହେବ ନା, ଇଲେକ୍ଟ୍ରିସିଟି ସେଥିରୁ ଉତ୍ପନ୍ନ ହେବ, ଓକେ। ସୋ ହିଟ୍ ୱେଷ୍ଟ ଟୁ ଇଲେକ୍ଟ୍ରିସିଟି, ଏମିତି ବହୁତ ଗୁଡ଼ାଏ ଆମର ଜାଣିଥିବେ, ଯେଉଁ ଆମର ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ଅଛି ସେଠାରେ ହିଟ୍ ବାହାରେ ସେଠୁ, କାହିଁକିନା ଆମେ ଜାଣିଛୁ ଯେ ଏନର୍ଜିକୁ ତିଆରି କରାଯାଇପାରିବ ନାହିଁ କି ଡେଷ୍ଟ୍ରୟ କରାଯାଇପାରିବ ନାହିଁ, ତେଣୁକରି ଗୋଟେ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ କନ୍ଭର୍ଟ ହୁଏ, ତ ଇଲେକ୍ଟ୍ରିକାଲ ଏନର୍ଜି ବହୁତ ଗୁଡ଼ାଏ କ୍ଷେତ୍ରରେ ହିଟ୍ ଏନର୍ଜିକୁ କନ୍ଭର୍ଟ ହୁଏ, କିନ୍ତୁ ସେ ହିଟ୍ ଏନର୍ଜିକୁ ଆମେ କୌଣସି କାମରେ ଲଗାଇପାରୁ ନାହିଁ, ୱେଷ୍ଟ ଯାଏ, କିନ୍ତୁ ଏହାକୁ ଯଦି କାମରେ ଲଗାଯିବ ତାହେଲେ ସେ ଯେଉଁ ହିଟ୍ ୱେଷ୍ଟ ତାକୁ ଇଲେକ୍ଟ୍ରିସିଟିରେ କନ୍ଭର୍ଟ କରାଯାଇପାରିବ। ସୋ ଦିସ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ତିଆରି କରାଯାଇଛି। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ଇଣ୍ଡିଆ ୟୁଏସ୍ ଟିମ୍ ଟେଷ୍ଟ ଫାୟାର୍ସ M777 ଅଲ୍ଟ୍ରା ଲାଇଟ୍ ହାଉଜର୍ସ ପୋଖରାନ, ଓକେ। ଆପଣ ଦେଖିପାରୁଥିବେ ଚିତ୍ରଟି, ଏହା ହେଲା ହାଉଜର୍ସ ଭଳିଆ ଗୋଟେ ବନ୍ଧୁକ ଟାଇପ୍ର ଗୋଟେ ତୋପ ଟାଇପ୍ର ଗୋଟେ ଅସ୍ତ୍ର, ଆପଣ ଭିଡ଼ିଓଜ୍ରେ ବି ଦେଖିଥିବେ, ମୁଭିଜ୍ରେ ବର୍ଡର୍ ମୁଭିଜ୍ରେ ବି ଦେଖିଥିବେ ଆପଣ ଏଇଭଳିଆ। ସୋ ଏଇଟା ବହୁତ ଲାଇଟ୍ ଦେଖନ୍ତୁ, ଓନ୍ଲି 4100 କିଲୋଗ୍ରାମ ଏବଂ ଏହାର ରେଞ୍ଜ ଅଛି 24 କିଲୋମିଟର। ୟୁଏସ୍ରୁ ଇଣ୍ଡିଆ ତାକୁ କିଣିଛି, ଓକେ, ତାକୁ ଟେଷ୍ଟ ଫାୟାର କରାଯାଇଛି ପୋଖରାନରେ। ସୋ ଆଉ ଗୋଟେ ନ୍ୟୁଜ୍ ଦେଖନ୍ତୁ, ଇରାକ ଓଭରଟେକ୍ ସାଉଦି ଆରବିଆ ଆଜ୍ ଇଣ୍ଡିଆସ୍ ବିଗେଷ୍ଟ ଅଏଲ୍ ସପ୍ଲାୟର। ସୋ ପୂର୍ବରୁ ସାଉଦି ଆରବିଆ ଥିଲା ଇଣ୍ଡିଆର ବିଗେଷ୍ଟ ଅଏଲ୍ ସପ୍ଲାୟର, ଏବେ ଇରାକ ତାକୁ ଓଭରଟେକ୍ କରିଦେଇଛି। ସୋ ଇରାକରୁ ଏବେ ମୋଷ୍ଟ ଅଏଲ୍ ଆସୁଛି ଇଣ୍ଡିଆକୁ, ଆପଣ ଜାଣିଥିବେ ତାପି ପାଇପ୍ ଲାଇନ୍ ଯେଉଁ ତିଆରି ହେଉଛି ଏବେ ମିଡିଲ୍ ଇଷ୍ଟକୁ ଜଏନ୍ କରିବା ପାଇଁ, ଯେଉଁଟାକି ମୁଁ ଆଗରୁ ଡିସ୍କସନ୍ କରିସାରିଛି, ଓକେ, ତୁର୍କମେନିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ ଦେଇକି। ନେକ୍ସଟ ଦେଖନ୍ତୁ, ଇଣ୍ଡିଆ ଫର୍ଷ୍ଟ ହେଲି ଟାକ୍ସି ସର୍ଭିସ୍ ଲଞ୍ଚ ଇନ୍ ବେଙ୍ଗାଲୁରୁ। ହେଲି ଟାକ୍ସି କ'ଣ, ହେଲିକପ୍ଟରକୁ ଟାକ୍ସି ଭାବରେ ୟୁଜ୍ କରାଯିବ, ସୋ ଦିସ୍ ଇଜ୍ କଲ୍ଡ ହେଲି ଟାକ୍ସି, ଏଇଟା ଆମର ଏଭିଏସନ୍ ମିନିଷ୍ଟ୍ରି ଷ୍ଟାର୍ଟ କରିଛନ୍ତି ଏଇଟାକୁ। ସୋ ଫର୍ଷ୍ଟ ହେଲି ଟାକ୍ସି ଯେଉଁଟାକି ଆମର କ୍ୟାମ୍ପେଗୁଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ବାଙ୍ଗାଲୋରରେ, ଏବଂ ତାକୁ କେଉଁଠି ଯାଏଁ ଅଛି, ଇଲେକ୍ଟ୍ରୋନିକ୍ ସିଟି ଯାଏଁ। ସୋ କ୍ୟାମ୍ପେଗୁଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଇଲେକ୍ଟ୍ରୋନିକ୍ ସିଟି ଯାଏଁ ହେଲି ଟାକ୍ସି ଚାଲିବ ଇନ୍ ବାଙ୍ଗାଲୋରୁ। ନେକ୍ସଟ ଦେଖନ୍ତୁ, ଆନିମାଲ ୱେଲଫେୟାର ବୋର୍ଡ ଯେଉଁଟାକି AWB ଅଫ୍ ଇଣ୍ଡିଆ ହେଡ଼କ୍ୱାର୍ଟର ସିଫ୍ଟେଡ୍ ଫ୍ରମ୍ ଚେନ୍ନାଇ ଟୁ ବଲ୍ଲଭଗଡ଼ ହରିୟାନା। ସୋ ଏ ଆନିମାଲ ୱେଲଫେୟାର ବୋର୍ଡ ଏଇଟା 1962ରେ ତିଆରି ହେଇଥିଲା, ଗୋଟେ ଷ୍ଟାଟୁଟୋରି ଆଡଭାଇଜରି ବଡି ଦେଖନ୍ତୁ, 1962ରେ ଏହା ସ୍ଥାପିତ ହୋଇଥିଲା ଅଣ୍ଡର ସେକ୍ସନ 4 ଅଫ୍ ଦ ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଟୁ ଆନିମାଲ ଆକ୍ଟ 1960। ଓକେ, ସୋ 1962ରେ ଏଇ ଆକ୍ଟ ଆଇଥିଲା, କିନ୍ତୁ ଏଇ ଯେଉଁ ବଡିଟା ଆନିମାଲ ୱେଲଫେୟାର ବୋର୍ଡ ଏଇଟା 1962ରେ ସ୍ଥାପନା କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ଥିଲା ଚେନ୍ନାଇ ତାମିଲନାଡ଼ୁରେ, ଯାହାକୁ ଏବେ ବଲ୍ଲଭଗଡ଼ ହରିୟାନାକୁ ଟ୍ରାନ୍ସଫର କରାଯାଇଛି। ଆଉ ଗୋଟେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଏଇଟା ସାପୋସି ବୋଲି ଗୋଟେ ନ୍ୟୁ ମାଲୱେୟାର ଆସିଛି ଯେଉଁଟାକି ସାଇବର ସ୍ପେସ୍କୁ ଆଟାକ୍ କରୁଛି। ଓକେ, ସାପୋସି ମାଲୱେୟାର, ତ ଏହାର ଏହାର କାମ କ'ଣ, ସାପୋସି ଇଏ ୟୁଜ୍ କରେ ଡିଷ୍ଟ୍ରିବ୍ୟୁଟେଡ୍ ଡିନାଇଲ୍ ଅଫ୍ ସର୍ଭିସ୍ ଟେକ୍ନୋଲୋଜି। ଓକେ, ଡିଷ୍ଟ୍ରିବ୍ୟୁଟେଡ୍ ଡିନାଇଲ୍ ଅଫ୍ ସର୍ଭିସ୍ କ'ଣ ନା, ଏ ଗୋଟେ ମାଲୱେୟାର
ମାନେ ଯାହାକୁ ଆପଣ ସହଜ ଭାଷାରେ ଯଦି ମୁଁ କହିବି ଗୋଟେ ଭାଇରସ୍ ଟାଇପ୍ର, ସେ ଇଏ କ'ଣ କରିବ, ପ୍ରଥମେ ଗୋଟେ ବଟ୍ ହର୍ଡ଼ର ରହିବ, ବଟ୍ ହର୍ଡ଼ର ଦେଖନ୍ତୁ ଇଏ ଗୋଟେ କଣ୍ଟ୍ରୋଲ ସର୍ଭରକୁ କନେକ୍ଟ ହେଇଥିବ, କଣ୍ଟ୍ରୋଲ ସର୍ଭର ଥ୍ରୁରେ ଇଏ କ'ଣ କରିବ ନା ବହୁତ ଗୁଡ଼ିଏ ବଟନେଟ୍ ତିଆରି କରିବ, ବହୁତ ଗୁଡ଼ିଏ ବଟନେଟ୍ ଅର୍ଥାତ୍ ଫେକ୍ ୟୁଜର ଟାଇପ୍ର ଇଏ ବହୁତ ଗୁଡ଼ିଏ ତିଆରି କରିବ। ତ ଏକା ସାଙ୍ଗରେ ଏଇ ଯେଉଁ ଫେକ୍ ୟୁଜର ଯେଉଁ ଥିବେ ସେମାନେ କ'ଣ କରିବେ ନା ଗୋଟେ ସର୍ଭରକୁ ସେମାନେ ହିଟ୍ କରିବେ। ସୋ ଏକା ସାଙ୍ଗରେ ଯେତେବେଳେ 10,000 ଫେକ୍ ୟୁଜର୍ସ ଅର୍ 1 ଲାଖ ଫେକ୍ ୟୁଜର୍ସ ଯେତେବେଳେ ଗୋଟେ ସର୍ଭରକୁ ହିଟ୍ କରିବେ, ଓବିଅସ୍ଲି ସର୍ଭର ଲୋଡ୍ ସମ୍ଭାଳି ପାରିବ ନାହିଁ, ତ ସର୍ଭର କ୍ରାସ୍ ହେଇଯିବ। ଓକେ, ସୋ ଅରିଜିନାଲ ୟୁଜର୍ ଯେଉଁମାନେ ଥିବେ ସେମାନେ ଏହାକୁ ଆକ୍ସେସ୍ କରିପାରିବେ ନାହିଁ। ସୋ ଏଇଟା ହେଲା ଡିଷ୍ଟ୍ରିବ୍ୟୁଟେଡ୍ ଡିନାଇଲ୍ ଅଫ୍ ସର୍ଭିସ୍, DDoS। ତ ଏଇ ସାପୋସି ଯେଉଁ ମାଲୱେର୍ ଅଛି ସିଏ ଏଇ ଏଇ ଯେଉଁ ଟେକ୍ନୋଲୋଜିକୁ ୟୁଜ୍ କରିକି ସର୍ଭରକୁ କ୍ରାସ୍ କରୁଛି। ସୋ ଏଇ ମାଲୱେର୍ଟା ନୂଆ ଆସିଛି, ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା ଚଳେଇଛି କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସର୍ଟ, ଯେଉଁଟାକି ଆମର ଇଣ୍ଡିଆର ସାଇବର ସ୍ପେସ ସାଇବର କ୍ରାଇମ୍ କୋର୍ଟ କେବେରେ ସାହାଯ୍ୟ କରେ। ଓକେ, କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍। ନେକ୍ସଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ESI ବ୍ଲିଡ୍ ମେନ୍ସଟ୍ରୁଆଲ ହାଇଜିନ୍ କ୍ୟାମ୍ପେନ୍, ଯେଉଁଟାକି ଏବେ ବହୁତ ନ୍ୟୁଜ୍ରେ ବହୁତ ଆସିଥିଲା ଚର୍ଚ୍ଚାରେ, ESI ବ୍ଲିଡ୍ ଯେଉଁ ମେନ୍ସଟ୍ରୁଆଲ ହାଇଜିନ୍ କ୍ୟାମ୍ପେନ୍, ଯେ ଯେଉଁ ମହିଳାମାନଙ୍କର ଯେଉଁ ମାସିକ ଧର୍ମ, ମାସିକ ଋତୁସ୍ରାବ ସମୟରେ ତାଙ୍କୁ ସତର୍କ କରାଇବା ପାଇଁ, ତାଙ୍କର ହାଇଜିନ୍ ପ୍ରତି କେୟାର ନେବା ପାଇଁ ଏଇ କ୍ୟାମ୍ପେନ୍ ଚଲେଇଥିଲେ ESI ବ୍ଲିଡ୍। ତାପରେ ତା ପାଇଁ ଗୋଟେ ସୁବିଧା ସ୍କିମ୍ ମଧ୍ୟ ଗୋଟେ ଷ୍ଟାର୍ଟ କରାଯାଇଛି, 2.5 ରୁପିଜ୍ରେ ବାୟୋଡିଗ୍ରେଡେବଲ୍ ନାପକିନ୍ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଇଣ୍ଡିଆ ଗେଲ୍ ଫର୍ ଦ ଫର୍ଷ୍ଟ ଟାଇମ୍ ଷ୍ଟାର୍ଟସ୍ ଇମ୍ପୋର୍ଟିଂ LNG, ଓକେ, ଲିକ୍ୟୁଫାଇଡ୍ ନାଇଟ୍ରୋଜେନ୍ ଗ୍ୟାସ୍ ଫ୍ରମ୍ US। ଆଗରୁ କେଉଁଠୁ ସେ ଇମ୍ପୋର୍ଟ କରୁଥିଲା ଦେଖନ୍ତୁ, କତାର ଅଷ୍ଟ୍ରେଲିଆରୁ ଇମ୍ପୋର୍ଟ କରୁଥିଲା, ଏବେ USରୁ ମଧ୍ୟ LNG ଇମ୍ପୋର୍ଟ କରିବ। ଓକେ, ସୋ ପ୍ରାଇମେରିଲି କେଉଁଠୁ କେଉଁଠୁ ଏବେ ଇଣ୍ଡିଆ LNG ଇମ୍ପୋର୍ଟ କରୁଛି, ଗୋଟେ ହେଲା କତାର, ଗୋଟେ ହେଲା ଅଷ୍ଟ୍ରେଲିଆ, ଗୋଟେ ହେଲା US। ଏ ତିନିଟା ମନେ ରଖିବା ଆମେ, କତାର, ଅଷ୍ଟ୍ରେଲିଆ, US। ଓକେ, ନେକ୍ସଟ ଦେଖନ୍ତୁ, HRD ମିନିଷ୍ଟ୍ରି, ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି, ଆଲୋକେଟ୍ସ 1,000 କ୍ରୋର୍ ଫର୍ ରିସର୍ଚ୍ଚ ଇନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଣ୍ଡର ImPrint 2। ଓକେ, ImPrint 2 ଦେଖନ୍ତୁ ଗୋଟେ ଏଇଟା ଗୋଟେ ସ୍କିମ୍ ଯେଉଁଟାକି ଆମର ସେଣ୍ଟ୍ରାଲି ଫଣ୍ଡେଡ୍ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଭଲ ଭଲ ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କୁ ରିସର୍ଚ୍ଚ ପାଇଁ ଯେଉଁ ଯୋଗାଇ ଦିଆଯାଏ ଅର୍ଥରାଶି, ସେଇଟା ପାଇଁ ଇମ୍ପାକ୍ଟିକ୍ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ଆଣ୍ଡ ଟେକ୍ନୋଲୋଜି। ଓକେ, ରିସର୍ଚ୍ଚ ଆଉ ଇନୋଭେସନ୍ ପାଇଁ ଏଇ 1,000 କ୍ରୋର୍ ତାଙ୍କୁ ଯୋଗାଇ ଦିଆଯାଏ, IITs ଆଣ୍ଡ ISCକୁ ଯୋଗାଇ ଦିଆଯାଉଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଉ HRD ମିନିଷ୍ଟ୍ରି ଏହାକୁ ଅଣ୍ଡରରେ ଏଇଟା ଯାଉଛି। ଓକେ, ଟୁ ବୁଷ୍ଟ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆଣ୍ଡ ଇନୋଭେସନ୍, ସୋ ଇମ୍ପ୍ରିଣ୍ଟ ଇଜ୍ ଫର୍ ଦାଟ। ସୋ ଏଇଟା ନ୍ୟୁଜ୍ରେ ଆସୁଛି ବହୁତ ଥର, ତ ଏଇଟା ମନେ ରଖିବା ଆମେ, ଇମ୍ପ୍ରିଣ୍ଟ କ'ଣ ପାଇଁ ୟୁଜ୍ ହୁଏ, ଇମ୍ପାକ୍ଟିଂ ରିସର୍ଚ୍ଚ ଇନୋଭେସନ୍ ଆଣ୍ଡ ଟେକ୍ନୋଲୋଜି, ଇମ୍ପାକ୍ଟିଂ ରିସର୍ଚ୍ଚ ଇନୋଭେସନ୍ ଆଣ୍ଡ ଟେକ୍ନୋଲୋଜି। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, 40 ପାର୍ଟିସିପେଣ୍ଟସ୍ ଆଟେଣ୍ଡ 46th ନୋ ଇଣ୍ଡିଆ ପ୍ରୋଗ୍ରାମ ଇନ୍ MP, ଯେଉଁଟାକି NRIsଙ୍କ ପାଇଁ ହୁଏ, ଯେଉଁମାନେ ବାହାରେ ରହୁଛନ୍ତି ଇଣ୍ଡିଆରେ, ସେମାନେ ଇଣ୍ଡିଆକୁ କିପରି ଅଧିକ ଭାବରେ ଜାଣିପାରିବେ, ଇଣ୍ଡିଆର କଲଚର ଏବଂ ଏହା ବିଷୟରେ ଅଧିକ ନଲେଜ ସେମାନେ କିପରି ଜାଣିପାରିବେ, ନିଜ ମାତୃଭୂମି ବିଷୟରେ ସେମାନେ କିପରି ଅଧିକ ଜ୍ଞାନ ଆହରଣ କରିପାରିବେ, ସେଥିପାଇଁ ଏହି ପ୍ରୋଗ୍ରାମଟା କରାଯାଏ, ଯେଉଁଥିରେ କି 40 ଜଣ ବିଭିନ୍ନ ଦେଶରୁ ଯୋଗଦାନ କରିଥିଲେ। ଏଇଟା କିଏ କରିଥିଲା? ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ସୁଖଦ ଯାତ୍ରା ଆପ୍ ଆଣ୍ଡ ଟୋଲ୍ ଫ୍ରି ଏମର୍ଜେନ୍ସି ନମ୍ବର 1033 ଫର୍ ହାଇୱେ ୟୁଜର୍ସ ଲଞ୍ଚଡ୍। ଯେଉଁମାନେ ହାଇୱେ ୟୁଜର୍ସ ଯେଉଁମାନେ, ତାଙ୍କ ପାଇଁ ସେମାନେ କିପରି ସୁବିଧାରେ ହାଇୱେରେ ଗମନାଗମନ କରିପାରିବେ, ତାଙ୍କ ପାଇଁ ସୁଖଦ ଯାତ୍ରା ଆପ୍ ଲଞ୍ଚ କରାଯାଇଛି ଏବଂ ଗୋଟେ ଟୋଲ୍ ଫ୍ରି ଏମର୍ଜେନ୍ସି ନମ୍ବର ରଖାଯାଇଛି 1033। ଆଉ ଗୋଟେ ଦେଖନ୍ତୁ, ସ୍କିମ୍ ଫର୍ ଡିଷ୍ଟ୍ରିକ୍ଟ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ଅଛି, ଯେଉଁଥିରେ କି LND, ଓକେ, ଯେଉଁମାନେ ଯେଉଁ ଭେହିକଲ୍ସ ଆମର ଟ୍ରକ୍ ଆଉ ହାଇ ହେଭି ୱେଟ୍ ଟ୍ରକ୍ସ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତାଙ୍କୁ କିପରି ଭାବରେ ଭଲ ଭାବରେ ଡ୍ରାଇଭିଂ ଟ୍ରେନିଂ ଦିଆଯିବ, ତା ପାଇଁ ପ୍ରତି ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ମଧ୍ୟ ଖୋଲାଯିବାର ସ୍କିମ୍ ଏହା ଅଣ୍ଡରରେ କରାଯାଇଛି। ଓକେ, ଦେଖନ୍ତୁ, ୟୁରୋପିଆନ୍ ବ୍ୟାଙ୍କ ଫର୍ ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ ଆପ୍ରୁଭ୍ସ ଇଣ୍ଡିଆସ୍ ମେମ୍ବରସିପ୍। ଦେଖନ୍ତୁ, ଏଇଟା ବି ଗୋଟେ ସେଇଭଳି, ଆମେ ଆଗରୁ ଯେଉଁ ବ୍ୟାଙ୍କ ଗୁଡ଼ିକ ପଢ଼ିଛେ, ଆମେ ADB ପଢ଼ିଲେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଓକେ, AIIB ପଢ଼ିଲେ ଆଗରୁ, ତ ସେଇଭଳି ଆଉ ଗୋଟେ ବ୍ୟାଙ୍କ ଦେଖନ୍ତୁ, ୟୁରୋପିଆନ୍ ବ୍ୟାଙ୍କ ଫର୍ ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ, ସୋ ଇଏ ଇଣ୍ଡିଆର ଏହାକୁ ଆପ୍ଲାଏ କରିଥିଲା ଏଥିରେ ମେମ୍ବରସିପ୍ ହେବା ପାଇଁ, ସୋ ଏହାକୁ ସେ ଆପ୍ରୁଭ୍ କରିଛି, ଇଣ୍ଡିଆ 69th ମେମ୍ବର ହେଇଛି ୟୁରୋପିଆନ୍ ବ୍ୟାଙ୍କ ଫର୍ ରିକନଷ୍ଟ୍ରକ୍ସନ୍ ଡେଭଲପମେଣ୍ଟ। ଦେଖନ୍ତୁ, ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ, ସୋ ଇଣ୍ଡିଆରେ ଯେକୌଣସି ରିକନଷ୍ଟ୍ରକ୍ସନ୍ ଆଉ ଡେଭଲପମେଣ୍ଟ କାର୍ଯ୍ୟ ହେବ, ସେଇଥିରୁ ଏଇ ୟୁରୋପିଆନ୍ ବ୍ୟାଙ୍କ ଫର୍ ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟରୁ ଲୋନ୍ ମିଳିପାରିବ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, କ୍ୟାବିନେଟ୍ ଆପ୍ରୁଭ୍ସ ମାଇଗ୍ରେସନ୍ ଆଣ୍ଡ ମୋବିଲିଟି ପାର୍ଟନରସିପ୍ ଏଗ୍ରିମେଣ୍ଟ ବିଟୱିନ୍ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ। ସୋ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ଭିତରେ ବହୁତ ଗୁଡ଼ିଏ ଚୁକ୍ତି ହେଇଛି ଏବେ, ସୋ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ଭିତରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏଗ୍ରିମେଣ୍ଟ ହେଇଛି, ମାଇଗ୍ରେସନ୍ ଆଣ୍ଡ ମୋବିଲିଟି ପାର୍ଟନରସିପ୍, ଯେଉଁଟାକି ଆମର ଯେଉଁମାନେ ଦେଶ ଇଣ୍ଡିଆ ଫ୍ରାନ୍ସ ଭିତରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କୁ କିପରି ସୁବିଧା ଭାବରେ ତାଙ୍କର ମାଇଗ୍ରେସନ୍ ଆଉ ମୋବିଲିଟି ହେଇପାରିବ, ମାନେ ସୁବିଧାରେ ଯେଉଁ ଭିସା କଷ୍ଟମ୍ ଇତ୍ୟାଦି କିପରି ଭଲ ଭାବରେ ହେଇପାରିବ, ଓକେ, ତା ଉପରେ ଗୁରୁତ୍ୱ ଦିଆଯିବ ଏଥିରେ।
US move to raise import duty on steel may hit India steel market. ଦେଖନ୍ତୁ ଇଣ୍ଡିଆ ହେଉଛି ଥାର୍ଡ ଇନ୍ ଷ୍ଟିଲ୍ ପ୍ରଡକ୍ସନ୍, ଦିସ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଇନ୍ ନ୍ୟୁଜ୍। ଇଣ୍ଡିଆ ପୃଥିବୀରେ ତୃତୀୟ ଷ୍ଟିଲ୍ ପ୍ରଡକ୍ସନ୍ରେ, ଆଉ ୟୁଏସ୍ କ'ଣ କରିବ ନା ଇମ୍ପୋର୍ଟ ଡ୍ୟୁଟି ଷ୍ଟିଲ୍ ଉପରେ ବଢ଼େଇ ଦେବ, ଯେଉଁଟାକି ଇଣ୍ଡିଆର ଷ୍ଟିଲ୍ ମାର୍କେଟ୍ ଉପରେ ନିହାତି ଭାବରେ ପ୍ରଭାବ ପକାଇବ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ସିସିଇଏ ଯେଉଁଟାକି କ୍ୟାବିନେଟ୍ କମିଟି ଫର୍ ଇକୋନୋମିକ୍ ଆଫେୟାର୍ସ ଆପ୍ରୁଭ୍ସ 1,151 କ୍ରୋର୍ ସ୍କିମ୍ ଫର୍ ଇନ୍ ସିଟୁ ମ୍ୟାନେଜମେଣ୍ଟ ଅଫ୍ କ୍ରପ୍। ଦେଖନ୍ତୁ ଇନ୍ ସିଟୁ ମ୍ୟାନେଜମେଣ୍ଟ କ'ଣ, ଏକ୍ ସିଟୁ ମ୍ୟାନେଜମେଣ୍ଟ କ'ଣ? ଇନ୍ ସିଟୁ ମ୍ୟାନେଜମେଣ୍ଟ ହେଉଛି ଯେଉଁଠି ଆମର ଏଇ ଯେଉଁ କ୍ରପ୍ଟା ପ୍ରଡକ୍ସନ୍ ହେଉଛି ସେଇ ଜାଗାରେ ହିଁ ତାକୁ ତା'ର ମ୍ୟାନେଜମେଣ୍ଟ କରିବା, ତାକୁ କିପରି ଭାବରେ ଇନ୍ ଏ ଗୁଡ୍ ୱେ ହାଉ ଟୁ ମ୍ୟାନେଜ୍ ଦ୍ୟାଟ୍ କ୍ରପ୍। ଆପଣ ଜାଣିଥିବେ ଯେ ଦିଲ୍ଲୀ ଏରିଆରେ ଯେଉଁ ନର୍ଥ ପଞ୍ଜାବ ହରିୟାଣା ୟୁପି ଆଉ ଏନ୍ସିଟିରେ 4 ଷ୍ଟେଟ୍ରେ କରାହେଇଛି, ତ ଆପଣ ଜାଣିଥିବେ ଦିଲ୍ଲୀ ଏରିଆରେ ଏଇ ଯେଉଁ କ୍ରପ୍ରୁ ଯେଉଁ ଧୂଳି, ଯେଉଁ ଆମର କୁଟାରୁ ଯେଉଁ ଧୂଳି ବାହାରୁଛି ଓକେ, ଆଉ ତାକୁ ଜଳେଇବା ଦ୍ୱାରା ଯେଉଁ ଧୂଆଁ ହେଉଛି ସେଥିରୁ ବହୁତ ଗୁଡ଼ାଏ ଏୟାର ପଲ୍ୟୁସନ୍ ହେଉଛି। ସୋ ଏହାକୁ ଫାଇଟ୍ କରିବା ପାଇଁ ଇନ୍ଷ୍ଟିଟ୍ୟୁଟ୍ ମ୍ୟାନେଜମେଣ୍ଟ କରାହେଇଛି, ଯେଉଁଠି କ୍ରପ୍ କଟା ହେଉଛି, ଯେଉଁଠୁ ଛଣ ବା କୁଟା ଯେଉଁଠି ପ୍ରଡକ୍ସନ୍ ହେଉଛି ସେଇ ଜାଗାରେ ହିଁ ତାକୁ ମ୍ୟାନେଜମେଣ୍ଟ କରାଯିବ, ତାକୁ କିପରି ଗୁଡ୍ ୱେରେ ତାକୁ ମ୍ୟାନେଜମେଣ୍ଟ କରାଯିବ। ସେଥିପାଇଁ କ'ଣ ହେଇଛି ନା ସେଣ୍ଟ୍ରାଲ୍ ଫଣ୍ଡ ୱିଲ୍ ବି ୟୁଜ୍ ଟୁ ଏଷ୍ଟାବ୍ଲିଶ୍ ଫାର୍ମ ମେସିନାରୀ ବ୍ୟାଙ୍କସ୍ ଓକେ, FMBs ଏଷ୍ଟାବ୍ଲିଶ୍ କରାଯିବ ଫର୍ କଷ୍ଟମ୍ ହାଇରିଂ ଅଫ୍ ଇନ୍ଷ୍ଟିଟ୍ୟୁଟ୍ କ୍ରପ୍ ରେସିଡ୍ୟୁ ମ୍ୟାନେଜମେଣ୍ଟ ମେସିନାରୀ। ତ ଏଇ ଯେଉଁ ମ୍ୟାନେଜମେଣ୍ଟ କରାଯିବ ତା'ର ମେସିନାରୀ କିଣିବା ପାଇଁ ଫାର୍ମ ମେସିନାରୀ ବ୍ୟାଙ୍କ ସବୁ ପ୍ରତିଷ୍ଠା ହେବ ଏଇ ଯେଉଁ 4 ଷ୍ଟେଟ୍ରେ, ଓ ସେଇମାନେ ଏହାକୁ ମ୍ୟାନେଜ୍ କରିବେ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ନାରୀ ଶକ୍ତି ପୁରସ୍କାର 2017 ପାଇଁ 30 ଜଣଙ୍କୁ ଦିଆଯାଇଛି ପୁରସ୍କାର। ନାରୀ ଶକ୍ତି ପୁରସ୍କାର କାହାକୁ ଦିଆଯାଇଛି, ଯେଉଁମାନେ କି ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଓକେ, ହାଭ୍ ଏ ଗୁଡ୍ କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡସ୍ ଓମେନ୍ ଏମ୍ପାୱାରମେଣ୍ଟ। ସୋ ତାଙ୍କୁ ନାରୀ ଶକ୍ତି ପୁରସ୍କାର ପାଇଁ, ନାରୀ ଶକ୍ତି ପୁରସ୍କାର ଦିଆଯାଇଛି ତାଙ୍କୁ, 30 ଜଣ ଓମେନ୍କୁ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ସ୍ୱଚ୍ଛ ଶକ୍ତି 2018 ସେଲିବ୍ରେଟେଡ୍ ଇନ୍ ଲକ୍ଷ୍ନୌ ଅଣ୍ଡର ସ୍ୱଚ୍ଛ ଭାରତ ଅଭିଯାନ। ତ ଏଇଟା ବି ସେ ଓମେନ୍ ମାନଙ୍କ ପାଇଁ ହେଇଛି, ଓକେ, 600 ଓମେନ୍ ଯେଉଁମାନେ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ ସ୍ୱଚ୍ଛ ଭାରତ ଅଭିଯାନ ବହୁତ ଭଲ ଅଛି, ତାଙ୍କୁ ଏଥିରେ ପୁରସ୍କୃତ କରାଯାଇଛି। ଆପଣ ଜାଣିଥିବେ ସ୍ୱଚ୍ଛ ଭାରତ ଅଭିଯାନ ଏଟା 2 ଭାଗରେ ବିଭକ୍ତ ଆକ୍ଚୁଆଲି, ଗୋଟେ ହେଲା ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ଏବଂ ସ୍ୱଚ୍ଛ ଯେଉଁ ରୁରାଲ ଆଉ ସ୍ୱଚ୍ଛ ଭାରତ ମିଶନ ଅର୍ବାନ। ସୋ ଏଇ ସ୍କିମ୍ରେ 2019 ସୁଦ୍ଧା ଇଣ୍ଡିଆକୁ ଓପନ୍ ଡିଫେକେସନ୍ ଫ୍ରି, ଓକେ, ODF ଫ୍ରି, ଓପନ୍ ଡିଫେକେସନ୍ ଯେଉଁ ବାହାରେ ମଳତ୍ୟାଗ କରୁଛନ୍ତି ତାଙ୍କୁ, ତାକୁ ଫ୍ରି କରିବା ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଛି, ଏବଂ ଭାରତକୁ ନିର୍ମଳ କରିବା ପାଇଁ ମଧ୍ୟ ଚେଷ୍ଟା ଚଲାଇଛି ଏହି ସ୍କିମ୍ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ। ଏପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପାଖାପାଖି 3 ଲକ୍ଷ ଗାଁ ଓପନ୍ ଡିଫେକେସନ୍ ଫ୍ରି ହେଇସାରିଲାଣି, ଏହାଦ୍ୱାରା ଆହୁରି ମଧ୍ୟ ଏହା ଚାଲିଛି ଏଯାଏଁ, କିପରି ପୁରା ଭାରତକୁ ଓପନ୍ ଡିଫେକେସନ୍ ଫ୍ରି କରାଯିବ। ନେକ୍ସଟ ଦେଖନ୍ତୁ, ଆଇ ମେଟ୍ରୋସ୍ ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ଆସୋସିଏସନ୍ ଅଫ୍ ଅଲ୍ ଇଣ୍ଡିଆନ୍ ମେଟ୍ରୋ ରେଲ୍ କମ୍ପାନିଜ୍। ତ ଏଇଟା ଗୋଟେ ଆଇ ମେଟ୍ରୋସ୍ ଗୋଟେ କରାଯାଇଛି ଆସୋସିଏସନ୍ ଅଫ୍ ଅଲ୍ ଇଣ୍ଡିଆନ୍ ମେଟ୍ରୋ, ଯେତିକି ଇଣ୍ଡିଆରେ ମେଟ୍ରୋ ରେଲ୍ ଅଛି ତାଙ୍କର ଗୋଟେ ଆସୋସିଏସନ୍ ତିଆରି କରାଯାଇଛି, ତା ନାଁ ଦିଆଯାଇଛି ଆଇ ମେଟ୍ରୋସ୍, ଓକେ। ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମିଶନ, ଦେଖନ୍ତୁ ଝୁନ୍ଝୁନୁ ରାଜସ୍ଥାନରେ ଲଞ୍ଚ କରାଯାଇଛି ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମିଶନ ଟୁ ଫାଇଟ୍ ମାଲ୍ ନ୍ୟୁଟ୍ରିସନ୍, ଓକେ। ଆପଣ ଜାଣିଥିବେ ଇଣ୍ଡିଆରେ ମାଲ୍ ନ୍ୟୁଟ୍ରିସନ୍ ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଟାକି ଗୁଜୁରାଟରେ ଦେଖାହେଇଥିଲା, ପ୍ଲସ୍ ଆମ ଓଡ଼ିଶାରେ ମଧ୍ୟ ନଗାଡ଼ାରେ ଯେଉଁ ବହୁତ ଚର୍ଚ୍ଚା ରହିଥିଲା ମାଲ୍ ନ୍ୟୁଟ୍ରିସନ୍ ପାଇଁ, ଯେଉଁ ଛୋଟ ପିଲାମାନେ ଅଛନ୍ତି ଅପପୁଷ୍ଟ ଶିକାର ହେଇକି ମୃତ୍ୟୁବରଣ କରୁଛନ୍ତି ଅଥବା ଆନିମିଆ ମଧ୍ୟ ହେଇଯାଉଛି। ତ ଫାଇଟ୍ ମାଲ୍ ନ୍ୟୁଟ୍ରିସନ୍ ଆଣ୍ଡ ଆନିମିଆ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି, ଏଇଟା ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମିଶନ। ସୋ ଦିସ୍ ଇଜ୍ ଟୁ ଫାଇଟ୍ ଦ ମାଲ୍ ନ୍ୟୁଟ୍ରିସନ୍ ଇନ୍ ଇଣ୍ଡିଆ। ନେକ୍ସଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ଉଦ୍ୟମ ସଖୀ ପୋର୍ଟାଲ୍ ଫର୍ ଓମେନ୍ ଏଣ୍ଟରପ୍ରେନର୍ସ, ଓକେ। ଯେଉଁମାନେ ଓମେନ୍ ଏଣ୍ଟରପ୍ରେନର୍, ଯେଉଁମାନେ ମହିଳା ଉଦ୍ୟୋଗୀ, ତାଙ୍କୁ କିପରି ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ନିଜର ଉଦ୍ୟୋଗ ତିଆରି କରିବା ପାଇଁ, ତା ପାଇଁ ଉଦ୍ୟମ ସଖୀ ପୋର୍ଟାଲ୍ ତିଆରି କରାଯାଇଛି, udyamsakhi.org। ସୋ ଦିସ୍ ଇଜ୍ ଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ସୋ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛନ୍ତି। ନେକ୍ସଟ ଦେଖନ୍ତୁ, ସୁବିଧା ସ୍କିମ୍, ଯେଉଁଟାକି ମୁଁ ଟିକେ ଆଗରୁ କହୁଥିଲି ଆପଣଙ୍କୁ, ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ 100% ଅକ୍ସୋ ବାୟୋଡିଗ୍ରେଡେବଲ୍ ସାନିଟାରୀ ନାପକିନ୍ ଅଣ୍ଡର ଜନୌଷଧି ପରିଯୋଜନା, ଓକେ। ଦିସ୍ ଇଜ୍ ପ୍ରଧାନମନ୍ତ୍ରୀ ଜନୌଷଧି ପରିଯୋଜନା। ସୋ ଏଇଟା ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ଏରିଆରେ ଏଇଟା ସ୍ଥାପନ କରାଯାଇଛି, ସେଇଠି ଏଇଟା ମିଳିବ, ଏଇ ଯେଉଁ ବାୟୋଡିଗ୍ରେଡେବଲ୍ ସାନିଟାରୀ ନାପକିନ୍ ସେଥିରେ ମିଳିବ। 2.5 ରୁପିଜ୍ ଏହାର କଷ୍ଟ ରହିବ। ତ ଏହା ଏନ୍ସ୍ୟୋର୍ କରିବ କ'ଣ, ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଆଉ ସୁବିଧା ଫର୍ ଅନ୍ପ୍ରିଭିଲେଜ୍ ଓମେନ୍। ଜାଣିଥିବେ ଯେ ଗ୍ରାମାଞ୍ଚଳରେ ମହିଳାମାନେ ଏବେ ମଧ୍ୟ ହାତ ନିର୍ମିତ ସାନିଟାରୀ ପ୍ୟାକ୍ ୟୁଜ୍ କରିଥାନ୍ତି, ଯାହାଦ୍ୱାରା କି ତାଙ୍କୁ ବହୁତ ପ୍ରକାର ଯେଉଁ ଅନ୍ହାଇଜେନିକ୍ ହେବା ଦ୍ୱାରା ତାଙ୍କୁ ବହୁତ, ଯେମିତିକି ୟୁଟ୍ରସ୍ କ୍ୟାନ୍ସର୍ଠୁ ଆରମ୍ଭ କରିକି ପରିସରରେ ସଂକ୍ରମଣ ଇତ୍ୟାଦି, ଯୌନ ସଂକ୍ରମଣ ଇତ୍ୟାଦି ହେଇଥାଏ। ତ ତାଙ୍କୁ ଅଟକାଇବା ପାଇଁ ଏଇ ବାୟୋଡିଗ୍ରେଡେବଲ୍ ସାନିଟାରୀ ନାପକିନ୍ ଲଞ୍ଚ କରାହେଇଛି, ଏବଂ ଏହା ବହୁତ ସୁବିଧାରେ ମଧ୍ୟ ଓନ୍ଲି 2.5 ରୁପିଜ୍ରେ ଏଇ ଯେଉଁ ଜନୌଷଧି ପରିଯୋଜନା କେନ୍ଦ୍ର ମାନଙ୍କରେ ତାକୁ ଆଭେଲେବଲ୍ କରାଯିବ। ଓକେ।
नेक्स्ट देखो नीति आयोग लॉन्चेस वुमेन एंटरप्रेन्योरशिप प्रोग्राम जोड़ा कि टिके अगर मुझे कहूँ तो ये कौन मुख्य लक्ष्य रखा है इच्छा शक्ति ज्ञान शक्ति और कर्म शक्ति इच्छा शक्ति कौन मोटिवेटिंग इंस्पायरिंग एंटरप्रेन्योर्स टू स्टार्ट देयर एंटरप्राइज निज सफल उद्योग तैयारी मोटिवेशन दबो और ज्ञान शक्ति कौन नॉलेज दबो से किपर से निजर उद्योग को स्टार्ट करेंगे और नेक्स्ट है कर्म शक्ति अर्थात प्रोवाइडिंग हैंड्स एंड सपोर्ट ओके प्रथम मोटिवेशन मोटिवेशन पर नॉलेज नॉलेज पर सपोर्ट ओके सो थ्री थिंग्स दबो सो ये प्लेटफॉर्मटा सो ये थ्री थिंग्स इंक्लूडेड नेक्स्ट देखो फर्स्ट एवर क्राइम फ्री जोन अलोंग इंडिया बांग्लादेश इंटरनेशनल बॉर्डर लॉन्च्ड एटा गुणारमठ एंड कल्याणी बॉर्डर आउटपोस्ट रे किछ ना देखो गुणारमठ आ कल्याणी बॉर्डर आउटपोस्ट इन इंडिया एंड पुटखली एंड दौलतपुर जो बॉर्डर आउटपोस्ट इन बांग्लादेश अक्रॉस द बॉर्डर क्राइम फ्री जोन डिक्लेयर कराई छे एटा देखो ये जो आउटपोस्ट यही आउटपोस्ट जाए सो एथरे क्राइम क्राइम फ्री जोन कराई छे तो आप देखु बांग्लादेश जो इंडिया जो बॉर्डर अच्छे से फाइव स्टेट लगी बहुत इंपोर्टेंट ठीक है मैप देखने आसाम त्रिपुरा मिजोरम मेघालय एंड वेस्ट बंगाल एटीएम एटीएम और वेस्ट बंगाल ओके सो ये पांच टी स्टेट बांग्लादेश रो बॉर्डर सब अधिक अच्छे वेस्ट बंगाल देखते ओके म्यांमार रो कौन देखा अरुणाचल प्रदेश सब हाएस्ट अच्छी बांग्लादेश रो वेस्ट बंगाल सब हाएस्ट अच्छी नेक्स्ट देखो कर्नाटक गवर्नमेंट अप्रूव स्टेट फ्लैग प्रपोजाल जोटा कि कंट्रोवर्सी अच्छी बहुत जन आगे विरोध कर गोटे फ्लैग कोड अच्छी 2002 ताको अमेंड करने बर्तमान राष्ट्रपति पाक पठा पड़े अमेंड करने चेष्टा चलती कर्नाटक गवर्नमेंट जे प्रति स्टेट रही प्रति स्टेट रोटे लगे फ्लैग रहा सो दिस इज अंडर अप्रूवल नाउ कर्नाटक गवर्नमेंट अप्रूव कर सारी निज स्टेट रोटे फ्लैग रखापी नेक्स्ट देखो डीयू बिकम्स फर्स्ट यूनियन टेरिटरी टू रन 100% सोलार पावर देखो डीयू हूँ जानते डायमंड डीयू की छोटे छोटे यूनियन टेरिटरी अच्छी केन्द्रशासित अंचल रही डीयू इज द स्मॉलेस्ट वन यार एरिया हूँ मात्र 42 स्क्वायर किलोमीटर आउ यार लोकसंख्या होती 56,000 ओके सो यार निजर किसी ना फर इलेक्ट्रिसिटी इट वाज डिपेंड ऑन गुजरात गुजरात रु इलेक्ट्रिसिटी आणुला और ये दूर को आने भाई बहुत लॉस होता है लाइन ट्रांसमिशन में बहुत यार लॉस होता तो सी वर्तमान 100% सोलार एफिशिएंट सोलार पावर एफिशिएंट हो जाएगी सो दिस इज द फर्स्ट यूनियन टेरिटरी टू रन 100% ऑन सोलार पावर नेक्स्ट देखो राजस्थान वर्तमान गोटे बिल पास कराई डेथ पेनाल्टी फॉर चाइल्ड रेप ऑफ गर्ल्स बिलो 12 जो मैंने 12 वर्ष रु कम शिशु मान जो मैंने बलात्कार करते डेथ पेनाल्टी अप्रूव कर फर्स्ट स्टेट किए थी मध्यप्रदेश देखते मध्यप्रदेश प्रथम करथिला एबे राजस्थान इज द सेकंड स्टेट नेक्स्ट देखो जोटा कि बहुत इंपोर्टेंट न्यूज एवं आसला सुप्रीम कोर्ट अलाउज पासिव यूथनसिया अर्थात यूथनसिया मान कौन इच्छा मृत्यु ओके इच्छा मृत्यु को सुप्रीम कोर्ट अलाउ करते कितु यह पासिव यूथनसिया देखो दुई प्रकार यूथनसिया अच्छी गोटे आक्टिव यूथनसिया गोटे पासिव यूथनसिया आक्टिव यूथनसिया कौन ना आपन को जे यूथनसिया अप्लाई करथियो तांको डायरेक्टली मारी दिया जाए अर्थात लिथल इंजेक्शन दे दिया जाए किंबा कौन सी गैस विषाक्त गैस दे मारी दिया जाए पारे डायरेक्टली मारी दिया जाए ओके सेटा ला एक्टिव यूथनसिया किंतु पासिव यूथनसिया कौन ना तांको डायरेक्टली माने मारी दिया जाए ना एमती कौन कर चिकित्सा अच्छा से चिकित्सा काढ़ी निजी खाया पीवा दि जाए ना ओके सो जो चिकित्सा बचापी साय कर चिकित्सा काढ़ी जाद्वारा कि से निजे निजे मरीज ओके कहीं मारी दौना से चिकित्सा काढ़ी नहीं जहाद्वारा कि सी मरी जाऊँ ओके सो ये पासी यूथनसिया तो यहाँ सुप्रीम कोर्ट गोटे भल डिशन नहीं से कौन कहते देखते वाइल रेकनइज द पासी यूथनसिया तो सुप्रीम कोर्ट अलाउड एडवांस डायरेक्टिव फॉर लिविंग बाय व्हिच पेशेंट्स कैन स्पेल आउट वेदर ट्रीटमेंट कैन बी विथड्रॉन और इफ दे फॉल टर्मिनली इल और अन इनकॉम्पिटेंट एक्सप्रेस देयर ओपिनियन ओके सुप्रीम कोर्ट कौन कहे आम जो राइट टू लिव जो अच्छे फंडामेंटल राइट्स 19-21 जाए अच्छी ओके से अच्छे लिव विथ डिग्निटी ओके सम्मान सहित बचार अधिकार समस्त अच्छी इंडियन सब इंडियन सिटीजन बचार अधिकार अच्छी और सम्मान सहित बचार अधिकार अच्छी तो सुप्रीम कोर्ट कौन कहते जब बचार अधिकार अच्छी सम्मान सहित तो मरबार सम्मान सहित अधिकार अच्छी ओके तो से जितने डिशन से मर तार सम्मान सहित मरबार भलर भलर मरबार तार अधिकार अच्छे एम कष्ट सही सही कि बचिक किसी लाभ ना तो सही देखते कौ मैंने ये सब अच्छी हु व्हाट एंड हाउ ऑफ ए लिविंग विल सो हु कैन मेक इट एन अडल्ट विथ ए साउंड एंड हेल्दी माइंड जार
ମାନସିକ ଅବସ୍ଥା ଭଲ ଥିବ ସିଏ ହିଁ କେବଳ ଏଇ ୱିଲ୍ଟି କରିପାରିବ, ସିଏ ହିଁ ଇଚ୍ଛା କରିପାରିବ। ଇଟ୍ ସୁଡ୍ ବି ଭଲେଣ୍ଟରିଲି ଏକ୍ଜିକ୍ୟୁଟେଡ୍, ମାନେ ନିଜ ଇଚ୍ଛାରେ ସେ କରୁଥିବ, ଆଉ କେହି ତାକୁ ବାଧ୍ୟ କରୁନଥିବ କରିବା ପାଇଁ। ଇଟ୍ ସୁଡ୍ ବି ଏକ୍ସପ୍ରେସ୍ଡ ଇନ୍ କ୍ଲିଅର୍ ଆଣ୍ଡ ଅନଆମ୍ବିଗୁଅସ୍ ଟର୍ମ, ସିଧା ସିଧା ସରଳ ଭାଷାରେ ଯେମିତି ସମସ୍ତେ ବୁଝିପାରୁଥିବେ ସେସବୁ ଟର୍ମରେ ଏହାକୁ କୁହାଯିବା ଦରକାର, ତାକୁ ଏଗ୍ରି କରାଯିବା ଦରକାର। କଣ୍ଟେଣ୍ଟସ୍ ଅଫ୍ ୱିଲ୍ କ'ଣ ରହିବ ଦେଖନ୍ତୁ, ସର୍କମଷ୍ଟାନ୍ସେସ୍ ଇନ୍ ହ୍ୱିଚ୍ ଟ୍ରିଟମେଣ୍ଟ ସୁଡ୍ ବି ୱିଥହେଲ୍ଡ ଅର୍ ୱିଥଡ୍ରନ୍, କେଉଁ ପରିସ୍ଥିତିରେ ସବୁ ତାଙ୍କର ଯେଉଁ ଟ୍ରିଟମେଣ୍ଟ ଦିଆହେଉଛି ତାକୁ କାଢ଼ କାଢ଼ି ନିଆଯିବ, ସେଇଟା ରହିବା ଦରକାର ୱିଲ୍ରେ। ସ୍ପେସିଫାଏ ଦ୍ୟାଟ୍ ଦ ୱିଲ୍ କ୍ୟାନ୍ ବି ରିଭୋକ୍ଡ ଏନି ଟାଇମ୍, ଯେକୌଣସି ସମୟରେ ଏହାକୁ କାଢ଼ି ନିଆଯାଇପାରିବ। ନେମ୍ ଅଫ୍ ଦ ଗାର୍ଡିଆନ୍ ଅର୍ କ୍ଲୋଜ୍ ରିଲେଟିଭ୍ ହୁ ୱିଲ୍ ଗିଭ୍ ଦ ଗୋ ଆହେଡ୍ ଫର୍ ଷ୍ଟାର୍ଟିଂ ପାସିଭ ଇଭିକ୍ସନ୍, ଯେମିତି ଅପରେସନ୍ ପୂର୍ବରୁ ଜଣେ ସାଇନ୍ କରିବାକୁ ଥାଏ, ସେପରି ଏହା ପାଇଁ ମଧ୍ୟ ଜଣେ କନସେଣ୍ଟ, ନିଜର କନସେଣ୍ଟ ଦେବ ଯେ ଠିକ୍ ଅଛି ପାସିଭ ଇଭିକ୍ସନ୍ ସେ ପାଇଁ ଆମେ ଏଗ୍ରି କରୁଛୁ। ହାଉ ଟୁ ପ୍ରିଜର୍ଭ ଇଟ୍, ଦ ୱିଲ୍ ସାଲ୍ ବି ଆଟେଷ୍ଟେଡ୍ ବାଇ ଟୁ ୱିଟନେସ୍, ଦୁଇ ଜଣ ସାକ୍ଷୀ ରହିବେ, ଏବଂ ପ୍ରିଫରେବଲି କାଉଣ୍ଟର ସାଇନ୍ ବାଇ ଦ ଫାର୍ଷ୍ଟ କ୍ଲାସ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍। ଓକେ, ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ତାଙ୍କର ସାଇନ୍ କରିବେ, ଯେମିତି ଫାଶୀ ଦଣ୍ଡ ଦେଲାବେଳେ ଜଣେ ସାଇନ୍ କରନ୍ତି, କିମ୍ବା ଦଣ୍ଡ ବିଧାନ କଲାବେଳେ ଯେମିତି ଜଣେ ସାଇନ୍ କରନ୍ତି, ସେମିତି ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାଇନ୍ କରିବେ ଏବଂ ଦୁଇ ଜଣ ସାକ୍ଷୀ ରହିବେ। ଦ ମାଜିଷ୍ଟ୍ରେଟ୍ ସାଲ୍ ପ୍ରିଜର୍ଭ ୱାନ୍ ହାର୍ଡ଼ କପି ଆଣ୍ଡ ୱାନ୍ ସଫ୍ଟ କପି ଇଚ୍ ଆଣ୍ଡ ଫରୱାର୍ଡ ଟୁ ଦ ଡିଷ୍ଟ୍ରିକ୍ଟ କୋର୍ଟ ରେଜିଷ୍ଟ୍ରି। କପି ୱିଲ୍ ବି ଗିଭେନ୍ ଟୁ ଏ ଲୋକାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହୁ ସାଲ୍ ନୋମିନେଟେଡ୍ କଷ୍ଟଡିଆନ୍ ଫର୍ ଦ ୱିଲ୍। ଓକେ, ସୋ ଏ ଦୁଇଟା ହେଲା ଜୁଡ଼ିସିଆଲ ଫର୍ମାଲିଟି ଯେଉଁଟା କରିବାକୁ ପଡ଼ିବ ଏହା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଡିସିଜନ ସୁପ୍ରିମକୋର୍ଟର, ତ ଏହା ବିଷୟରେ କ୍ୱେଶ୍ଚିନ୍ ଆସିପାରେ, ଆପଣ ଦେଖିବେ ଏଇଟା। ନେକ୍ସଟ ଦେଖନ୍ତୁ, ସିପିଟିପିପି ଯେଉଁଟାକି ହେଇଛି ଏବେ ଟ୍ରାନ୍ସ ପାସିଫିକ୍ ପାର୍ଟନରସିପ୍, 11 କଣ୍ଟ୍ରି ମିଶିକି ଏଇଟାକୁ କରିଛନ୍ତି ୱିଦାଉଟ୍ ୟୁଏସ୍। କ'ଣ ପାଇଁ ୱିଦାଉଟ୍ ୟୁଏସ୍? ଯେତେବେଳେ ଡିସାଇଡ୍ ହେଲା ଯେ ଏଇ ଯେଉଁ ଟ୍ରାନ୍ସ ପାସିଫିକ୍ ପାର୍ଟନରସିପ୍ କରାଯିବ, ସେଥିରେ 12 କଣ୍ଟ୍ରି ଯୋଗଦାନ ଦେବାର ଥିଲା ଇନକ୍ଲୁଡିଂ ୟୁଏସ୍। ଏଇଟା କ'ଣ ପାଇଁ କରାଯାଇଛି? ଦେଖନ୍ତୁ, ଚାଇନାରେ ଯେଉଁ ଏବେ ବର୍ତ୍ତମାନ ସିଏ ଇକୋନୋମି ପଲିସିକୁ ଷ୍ଟ୍ରଙ୍ଗ କରୁଛି, ସିରେ ସାମୁଦ୍ରିକ ଇଏରେ ଯେଉଁ ଷ୍ଟ୍ରିଙ୍ଗସ୍ ଅଫ୍ ପଲ୍ସ ହଉ କିମ୍ବା ଯେଉଁ ୱାନ୍ ବେଲ୍ଟ ୱାନ୍ ରୋଡ୍ ପଲିସି ସବୁ ଯେଉଁ କରୁଛି, ନିଜର ଚାଇନା ନିଜର ସବୁ କାୟା ବିସ୍ତାର କରିସାରିଛି ପୃଥିବୀରେ, ଗୋଟେ ଇକୋନୋମିକ ଶକ୍ତି ଭାବରେ, ପୃଥିବୀରେ ଏକମାତ୍ର ଇକୋନୋମିକ ପାୱାର ଭାବରେ ଦେଖେଇବା ପାଇଁ, ତାକୁ ଦମନ କରିବା ପାଇଁ କ'ଣ ହେଇଥିଲା ନା 12 କଣ୍ଟ୍ରି ଏହାକୁ ଯେଉଁ ଟ୍ରାନ୍ସ ପାସିଫିକ୍ ପାର୍ଟନରସିପ୍କୁ ସାଇନ୍ କରିଥାନ୍ତେ, କିନ୍ତୁ ସେଥିରୁ ୟୁଏସ୍ ଓହରି ଯାଇଥିଲା ଲାଷ୍ଟ ମୋମେଣ୍ଟରେ, ତେଣୁକରି ଫାଇନାଲି 11 କଣ୍ଟ୍ରି ତାକୁ ସାଇନ୍ କରିଛନ୍ତି। 11 କଣ୍ଟ୍ରି ଦେଖନ୍ତୁ, ଅଷ୍ଟ୍ରେଲିଆ, ବ୍ରୁନେଇ, କାନାଡ଼ା, ଚିଲି, ଜାପାନ, ମାଲେସିଆ, ମେକ୍ସିକୋ, ନ୍ୟୁଜିଲାଣ୍ଡ, ପେରୁ, ସିଙ୍ଗାପୁର ଆଣ୍ଡ ଭିଏତନାମ। ତ ସେଠି ଟ୍ରାନ୍ସ ପାସିଫିକ୍ ମାନେ ଦେଖନ୍ତୁ ପାସିଫିକ୍ କଣ୍ଟ୍ରିଜ୍ ଅବଶ୍ୟ ରହିବେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଅଛନ୍ତି, ଏଠି ଆମେରିକାର ଅଛନ୍ତି ଦେଖନ୍ତୁ, କାନାଡ଼ା ଅଛି, ନର୍ଥ ଆମେରିକା, ଚିଲି ଅଛି। ଓକେ, ସୋ ଆଣ୍ଡ ଏସିଆର ଦେଖନ୍ତୁ, ଜାପାନ, ମାଲେସିଆ ଅଛନ୍ତି, ମେକ୍ସିକୋ ହେଲା ସାଉଥ ଆମେରିକାର, ପେରୁ ଅଛି ସାଉଥ ଆମେରିକା, ସିଙ୍ଗାପୁର ଆଣ୍ଡ ଭିଏତନାମ ଅଛନ୍ତି ଏସିଆର। ଓକେ, ସୋ ଏଇଟା 11 କଣ୍ଟ୍ରି ସାଇନ୍ କରିଛନ୍ତି। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ଅଷ୍ଟ୍ରେଲିଆ ୱିନ୍ସ 2018 ସୁଲତାନ ଆଜଲାନ ଶା କପ୍, ଯେଉଁଟାକି ମାଲେସିଆରେ ଅନୁଷ୍ଠିତ ହୋଇଥିଲା। ସୋ ଅଷ୍ଟ୍ରେଲିଆଟା ଜିତିଛି ସୁଲତାନ ଆଜଲାନ ଶା କପ୍। ଆଜଲାନ ଶା ଦେଖନ୍ତୁ, ସେ ମାଲେସିଆର ଜଣେ କିଙ୍ଗ ଥିଲେ, ସୁଲତାନ ଥିଲେ, ଯେ ଯାହାକୁ ହକି ବହୁତ ପସନ୍ଦ ଥିଲା, ତ ସେ ପ୍ରଥମେ ଏଟାକୁ ଷ୍ଟାର୍ଟ କରାଇଥିଲେ 1983। ସୋ ଅଷ୍ଟ୍ରେଲିଆ ଏଟାକୁ ଜିତିଛି ବର୍ଷ 2018 ସୁଲତାନ ଆଜଲାନ ଶା କପ୍କୁ। ନେକ୍ସଟ ଦେଖନ୍ତୁ, କିଞ୍ଜାଲ ମିସାଇଲ୍ ରଷିଆ ଏଟାକୁ ସକ୍ସେସଫୁଲି ଲଞ୍ଚ କରିଛି। ଏଟା ଗୋଟେ ହାଇପରସୋନିକ ମିସାଇଲ୍ ଦେଖନ୍ତୁ, ଏହାର ସ୍ପିଡ୍ ସାଉଣ୍ଡର ସ୍ପିଡ୍ରୁ 2000 ଗୁଣ ଅଧିକ। ଓକେ, ବହୁତ ସ୍ପିଡ୍, ବହୁତ ଫାଷ୍ଟ ଏଇଟା। ସୋ ଇଟ୍ ଇଜ୍ ଭେରି ପାୱାରଫୁଲ୍ ମିସାଇଲ୍, ଯେଉଁଟାକି ରୁଷିଆ ସକ୍ସେସଫୁଲି ଏବେ ଲଞ୍ଚ କରିଛି। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ ଦ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଆପଣଙ୍କର କମେଣ୍ଟସ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫର୍ ଫ୍ରି ଏଜୁକେସନ୍ ରିଭଲ୍ୟୁସନ୍ ଇନ୍ ଓଡ଼ିଶା। ଆପଣଙ୍କୁ ଯଦି କିଛି ଅଲଗା କମେଣ୍ଟ ଅଛି କିମ୍ବା ସଜେସନ୍ ଅଛି ତାହେଲେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଅଥବା ଆମ ଫେସବୁକ୍ ପେଜ୍ରେ ଆମକୁ ମେସେଜ୍ କରନ୍ତୁ। ଧନ୍ୟବାଦ।